ଆମ ଚଳଣି ଆମ ପରମ୍ପରାକୁ ମୁଁ ପ୍ରଫୁଲ୍ଲ କାନୁନଗୋ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହେଉଛି ମାଘ ସପ୍ତମୀ ଓ ଚନ୍ଦ୍ରଭାଗା ବୁଡ଼। ହିନ୍ଦୁ ସନାତନ ଧର୍ମରେ କାର୍ତ୍ତିକ ମାସ ଭଳି ମାଘ ମାସକୁ ପବିତ୍ର ମାସର ମାନ୍ୟତା ମିଳିଥାଏ। ମାଘ ମାସର ଆରାଧ୍ୟ ଦେବତା ହେଉଛନ୍ତି ମାଧବ। ହିନ୍ଦୁ ଧର୍ମାବଲମ୍ବୀମାନେ ମାଘ ମାସରେ ସୂର୍ଯ୍ୟ ଉଦୟ ସମୟରେ ସ୍ନାନ, ଜପ, ଦାନ, ପୁଣ୍ୟ କରି ମାଘ ବ୍ରତ ପାଳନ କରିଥାନ୍ତି। ପ୍ରୟାଗରାଜରେ ଏହି ମାସରେ କୁମ୍ଭମେଳା ଅନୁଷ୍ଠିତ ହୋଇଥାଏ। ସାଧୁ ସନ୍ନ୍ୟାସୀମାନେ ବହୁ ସଂଖ୍ୟାରେ ଆସି ବୁଡ଼ ପକାଇଥାନ୍ତି। ଏହି କ୍ରମରେ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ଚନ୍ଦ୍ରଭାଗାରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇଥାନ୍ତି। ଏହି ବୁଡ଼କୁ ମାଘ ସପ୍ତମୀ ବୁଡ଼ ବା ଚନ୍ଦ୍ରଭାଗା ବୁଡ଼ କହିଥାନ୍ତି। ସପ୍ତମୀ ତିଥିର ଇଷ୍ଟଦେବ ହେଉଛନ୍ତି ସୂର୍ଯ୍ୟଦେବ। ଏହି ଦିନ ମହୋଦଧି ଓ ଚନ୍ଦ୍ରଭାଗାର ସଙ୍ଗମ ସ୍ଥଳରେ ସୂର୍ଯ୍ୟଦେବଙ୍କ ଜନ୍ମ ହୋଇଥିଲା। ଏହି ସ୍ଥାନ ହେଉଛି ପୁରାଣ ବର୍ଣ୍ଣିତ ମୈତ୍ରେୟ ବନ, ଆଦିଦେବ ସୂର୍ଯ୍ୟଙ୍କ ନିତ୍ୟ ନିବାସ ସ୍ଥଳ। ପୁଣ୍ୟତୋୟା ଚନ୍ଦ୍ରଭାଗା ନଦୀ ଏହି ମୈତ୍ରେୟ ବନ ଦେଇ ପ୍ରବାହିତ ହୋଇ ସାଗରରେ ମିଳିତ ହୋଇଛି। ଭାଗବତ ବର୍ଣ୍ଣନା ଅନୁଯାୟୀ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଶାପଗ୍ରସ୍ତ ହୋଇ ପିତାଙ୍କ ପରାମର୍ଶ କ୍ରମେ ମୈତ୍ରେୟ ବନକୁ ଯାଇ ପବିତ୍ର ଚନ୍ଦ୍ରଭାଗା ଓ ମହୋଦଧିର ସଙ୍ଗମ ସ୍ଥଳରେ ସୂର୍ଯ୍ୟଦେବଙ୍କୁ ଉପାସନା କରି ରୋଗମୁକ୍ତ ହୋଇଥିଲେ। ଚନ୍ଦ୍ରଭାଗାରେ ବୁଡ଼ ପକାଇ ଶାମ୍ବ ସୂର୍ଯ୍ୟଙ୍କର ଏକ ପ୍ରତିମୂର୍ତ୍ତି ପାଇଥିଲେ। ସେଥିପାଇଁ କଳିଙ୍ଗକୁ ସୂର୍ଯ୍ୟଦେବଙ୍କ ଜନ୍ମସ୍ଥାନ ବୋଲି କୁହାଯାଏ। ଅନ୍ୟ ଏକ ମତରେ ପାଣ୍ଡବମାନେ ତାଙ୍କର ଭ୍ରମଣ କାଳରେ ମୈତ୍ରେୟ ବନ ଆସି ଚନ୍ଦ୍ରଭାଗାରେ ବୁଡ଼ ପକାଇ ସୂର୍ଯ୍ୟ ଦେବଙ୍କୁ ଉପାସନା କରି ପୁଣ୍ୟ ଅର୍ଜନ କରିଥିଲେ। ଏହି ସପ୍ତମୀକୁ ତିଳ ସପ୍ତମୀ ମଧ୍ୟ କୁହାଯାଏ। ସ୍ନାନ ପରେ ତିଳ ସୁବର୍ଣ୍ଣ ଦାନ କଲେ ବହୁ ପୁଣ୍ୟ ମିଳେ। ଏହି ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ବ୍ରାହ୍ମ ମୁହୂର୍ତ୍ତରେ ମାଧପୁର ଗ୍ରାମର ଶ୍ରୀ ତ୍ରିବେଣୀଶ୍ୱର, ସନ୍ଥପୁର ଗ୍ରାମର ଐଶାନ୍ୟେଶ୍ୱର ଓ କୁରୁଜଙ୍ଗ ଗ୍ରାମର ଦକ୍ଷିଣେଶ୍ୱର ପ୍ରମୁଖ ତ୍ରିଶମ୍ଭୁ ଚନ୍ଦ୍ରଭାଗାକୁ ଆସିଥାନ୍ତି। ଏଠାରେ ଦେବତାମାନଙ୍କ ପୂଜା ଅର୍ଚ୍ଚନା ଓ ହୋମଯଜ୍ଞ ପରେ ତିନି ଠାକୁର ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀ ସ୍ନାନ ମଣ୍ଡପରେ ବିଜେ ହୋଇ ସ୍ନାନ କରିଥାନ୍ତି। ଦେବସ୍ନାନ ପରେ ଜନସାଧାରଣ ପବିତ୍ର ପୁଷ୍କରିଣୀରେ ସ୍ନାନ ସାରି କୋଣାର୍କ ଯାଇ ସେଠାରେ ସୂର୍ଯ୍ୟଦେବ ଓ ନବଗ୍ରହଙ୍କୁ ଦର୍ଶନ କରିଥାନ୍ତି। ଆଗକାଳରେ ଗମନାଗମନର ଆଜି ଭଳି ସୁବିଧା ନଥିଲା। ଶ୍ରଦ୍ଧାଳୁମାନେ ଚାଲି ଚାଲି ଚନ୍ଦ୍ରଭାଗାକୁ ଆସୁଥିଲେ। ସେଥିପାଇଁ କୁହାଯାଏ, ସାତଥର ଯିବ ଗଙ୍ଗା, ଥରେ ଯାଇଥିବ ଚନ୍ଦ୍ରଭାଗା, ମୁହଁ ପଡ଼ିଯିବ ରଙ୍ଗା। ଶ୍ରଦ୍ଧାଳୁମାନେ ସପ୍ତମୀ ତିଥିର ପୂର୍ବଦିନ ରାତ୍ରିରେ ଆସି ଚନ୍ଦ୍ରଭାଗାର ବାଲୁକା ଶଯ୍ୟାରେ ମିଳିତ ହୁଅନ୍ତି। ସେମାନେ ମାଟି ହାଣ୍ଡିରେ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରି ଭୋଜନ ପରେ ସେ ହାଣ୍ଡିକୁ ଭାଙ୍ଗି ଦେଇଥାନ୍ତି। କୋଣାର୍କ ଉତ୍ସବ ମୁଖର ହୋଇଉଠେ। ଏଠାରେ ଏକ ମେଳା ଅନୁଷ୍ଠିତ ହୁଏ। ଭୁବନେଶ୍ୱର ଖଣ୍ଡଗିରିଠାରେ ପବିତ୍ର ମାଘ ସପ୍ତମୀରେ ଖଣ୍ଡଗିରି କୁମ୍ଭମେଳା ଅନୁଷ୍ଠିତ ହୁଏ। ଭକ୍ତିମୟ ପରିବେଶରେ ହଜାର ହଜାର ଭକ୍ତଙ୍କ ଗହଣରେ ଖଣ୍ଡଗିରିରେ ଥିବା ଆକାଶଗଙ୍ଗା, ଲଳିତାକୁଣ୍ଡ, ଶ୍ୟାମକୁଣ୍ଡ, ରାଧାକୁଣ୍ଡରେ ସାଧୁ ସନ୍ଥମାନେ ସ୍ନାନ କରିଥାନ୍ତି। ଏହି ଦିନ ପ୍ରାତଃକାଳରେ ମା ବାରଭୁଜାଙ୍କୁ ପୂଜା ଅର୍ଚ୍ଚନା କରାଯାଇ ଖଣ୍ଡକ୍ଷୀରି ଲାଗି କରାଯାଏ। ଖଣ୍ଡକ୍ଷୀରି ପ୍ରସାଦ ସେବନ କଲେ ବହୁ ରୋଗ ନାଶ ହୋଇ ହେବା ସହ ପୁଣ୍ୟ ମିଳିଥାଏ। ପ୍ରଭୁ ଅନନ୍ତ କେଶରୀ ଏହି ଦିନ ଜାଗମରାସ୍ଥିତ ନାଗାମଠରୁ ବାହାରି ଉଦୟଗିରି ରାଣୀଗୁମ୍ଫାସ୍ଥିତ ରାଣୀହଂସପୁରକୁ ବିଜେ କରିଥାନ୍ତି। ବିମାନରେ ଗାଁ ପରିକ୍ରମା କରିବା ସହ ଠାକୁର ଚାଚେରୀ ଭୋଗ ଖାଇଥାନ୍ତି। ଲଳିତାକୁଣ୍ଡରେ ଚାପ ଖେଳିଥାନ୍ତି। ଦୋଳବେଦୀରେ ବିଜେ ହୋଇ ନୀତିକାନ୍ତି ପରେ ଠାକୁର ନାଗାମଠକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଖଣ୍ଡଗିରିରେ ମେଳା ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିଥାଏ। ନାଗା ସାଧୁମାନେ ଶିବିରମାନ ସ୍ଥାପନ କରି ବିଭିନ୍ନ ଧର୍ମୀୟ ପୂଜାପାଠ, ହୋମ ଯଜ୍ଞ ଆଦି କରିଥାନ୍ତି। ବହୁ ଜନସମାଗମ ହୋଇଥାଏ। ଓଡ଼ିଶାର ବିଭିନ୍ନ ଯାତ୍ରା ଦଳ ମେଳାରେ ଯାତ୍ରା ପରିବେଷଣ କରିଥାନ୍ତି। ସାଧାରଣ ଜନତା ମେଳା ବୁଲିବା ସହ ଘରକଣା ଜିନିଷ କିଣିଥାନ୍ତି ଓ ସାଧୁମାନଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ପୁରୀ ଗୋବର୍ଦ୍ଧନ ପୀଠର ପ୍ରଥମ ଓଡ଼ିଆ ଶଙ୍କରାଚାର୍ଯ୍ୟ ଜଗତଗୁରୁ ଶ୍ରୀଧର ସ୍ୱାମୀଙ୍କ ମାଘ ସପ୍ତମୀ ହେଉଛି ପବିତ୍ର ଜନ୍ମଦିନ। ଜୟ ସୂର୍ଯ୍ୟଦେବ।